ଆମେ ଯୋଉ ଜାଗାରେ ଅଛୁ ଏଇଟା ହେଉଛି ବାଘପାଲି ବା ସୁନାଲରମ୍ଭା, ଯେଉଁ ଜାଗାରେ କି ନୀଳାଞ୍ଚଳ ପଟେଲ ଗତ 2 ଦିନ ଆଗରୁ ମଧ୍ୟରାତ୍ରିରେ ପେଟ୍ରୋଲିଂ କରୁଥିବା ଅବସ୍ଥାରେ ଗାଡି ଆକ୍ସିଡେଣ୍ଟରେ ତାଙ୍କର ଶହୀଦ ହୋଇଛନ୍ତି। ଏବେ ଆମେ ସେଇ ଜାଗାରେ ଅଛୁ। ପ୍ରକୃତରେ ଏଯାଏଁ ପ୍ରକୃତ ଆଡମିନିଷ୍ଟ୍ରେସନ ଠାରୁ ଖବର ଏଯାଏଁ ମିଳିନି କି ତାଙ୍କର ଶବ କେତେବେଳେ ଆସିବ, ଶବାଧାରରେ କେତେବେଳେ ଲୋକ ଯିବେ। ଶୋକାକୁଳ ପରିବେଶ ତ ନିଶ୍ଚୟ ଗାଁରେ ଅଛି, ଗାଁର ଲୋକ ସମସ୍ତେ ସଜାଗ ହେଇକି ଅଛନ୍ତି କି ନୀଳାଚଳଙ୍କର ଶବ କେତେବେଳେ ଆସିବ। ତଥାପି ଆମେ ଗାଁକୁ ଆସିବାକୁ ଚେଷ୍ଟା କରୁଥିଲୁ। ଗାଁରେ ନିଜେ ପରିବେଶ ବହୁତ ଶୋକାକୁଳ। ଏବେ ଗାଁରେ ତାଙ୍କର ଭାଇ ଏବଂ ମା ଅଛନ୍ତି ଏବଂ ତାଙ୍କ ପରିବାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବା ବରଗଡ଼ରେ ଅଛନ୍ତି। ଆମ ପାଖରେ ଏବେ ଜଣେ ବୁଝିବା ଯେ ପ୍ରକୃତ ନୀଳାଞ୍ଚଳଙ୍କର ଯେତେବେଳେ ଶହୀଦ ହେଇଛନ୍ତି ସେ ତାଙ୍କୁ କଣ କହିବେ, ବା ଶୋକାକୁଳ ପରିବେଶ ଅଛି ସେ ଏବେ କଣ କହିବେ, ସାର୍ କଣ କହିବାକୁ ଚାହୁଁଛନ୍ତି? ହଁ ସାର୍, ସର୍ବପ୍ରଥମେ ତ ଆପଣଙ୍କୁ ମୋର ନମସ୍କାର। ଯେଉଁ ନୀଳାଞ୍ଚଳ ପଟେଲ ଶହୀଦ ହେଇଯାଇଛନ୍ତି ବହୁତ ବଡ଼ ଦୁଃଖର କଥା। ଆମ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ଲାଗି ରହିଛି, ଆଉ ସେ ଆମକୁ ଏତେ କମ୍ ଦିନରେ ଛାଡ଼ି ଚାଲିଯାଇଛନ୍ତି, ଏହା ଆମକୁ ବହୁତ ବାଧିକର ଲାଗୁଛି, ବହୁତ ଦୁଃଖ ଲାଗୁଛି। ସେ ସବୁଦିନ ପାଇଁ ଅମର ରହିବେ, ଏ ଦେଶ ପାଇଁ, ଏ ମାଟି ପାଇଁ, ଏ ଜାତି ପାଇଁ, ଏ ଧର୍ମ ପାଇଁ, ଏ ସବୁ ପାଇଁ, ଏ ଦେଶ ପାଇଁ ସେ ନିଜର ଆତ୍ମା ଆହୁତି ଦେଇଛନ୍ତି। ଆପଣ ଶୁଣୁଥିଲେ ଯେ ପ୍ରକୃତରେ ପରିବେଶ କେତେ ଶୋକାକୁଳ ଅଛି, ସମସ୍ତଙ୍କର ଆଖିରେ ଲୁହ, ଗାଁରେ ସମସ୍ତେ ନିରବ, କେତେବେଳେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ପ୍ରକୃତରେ ନୀଳାଞ୍ଚଳଙ୍କର ଶବ କେତେବେଳେ ଆସିବ।